ବ୍ରାଜିଲ, ରୁଷିଆ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା ଗୋଟିଏ ଛାତ ତଳେ ପାଞ୍ଚ ଦେଶର ରାଷ୍ଟ୍ର ମୁଖ୍ୟ ଆଉ ଗୋଟିଏ ଛାତ ତଳେ ପାଞ୍ଚ ଦେଶର ସ୍ମାରକୀ। ବ୍ରାଜିଲର ଖ୍ରୀଷ୍ଟ ଦି ରେଡମର, ରୁଷର ସେଣ୍ଟ ବ୍ୟାଲିସ୍ କ୍ୟାଥେଡ୍ରାଲ, ଭାରତର ତାଜମହଲ, ଚୀନର ଗ୍ରେଟ ୱାଲ୍ ଅଫ୍ ଚାଇନା ଓ ଦକ୍ଷିଣ ଆଫ୍ରିକାର ଷ୍ଟାଚ୍ୟୁ ଅଫ୍ ନେଲସନ୍ ମଣ୍ଡେଲା ପରଦେଶରେ ନିଜ ଦେଶର ସୃଜନୀକୁ ଦେଖି ବିସ୍ମିତ ହୋଇପଡ଼ୁଥିଲେ ରାଷ୍ଟ୍ର ମୁଖ୍ୟମାନେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଧୁ ଦେଶର ବନ୍ଧୁଙ୍କୁ ବୁଝାଉଥିଲେ ଶ୍ରୀକ୍ଷେତ୍ରର ମହୋଦଧି କୂଳରୁ କେମିତି ଜନ୍ମ ନେଇଥିଲା ବାଲୁକା କଳା। କେବଳ ସେତିକି ନୁହେଁ, ସାରା ବିଶ୍ୱରେ ବାଲୁକା କଳାକୁ ଲୋକପ୍ରିୟ କରାଇଥିବା ଓଡ଼ିଆ ପୁଅ ସୁଦର୍ଶନ ପଟ୍ଟନାୟକଙ୍କୁ ଅନ୍ୟ ରାଷ୍ଟ୍ରର ମୁଖ୍ୟଙ୍କ ଆଗରେ ଭୁରି ଭୁରି ପ୍ରଶଂସା କରୁଥିଲେ। ଲାଗୁଥିଲା ସତେ ଯେମିତି ଅନ୍ତର୍ଜାତୀୟ ସମ୍ମିଳନୀକୁ ଏକତାର ସନ୍ଦେଶ ଦେଉଥିଲା ଓଡ଼ିଶାର ଏହି ସୃଜନୀ କଳା। ନିଶ୍ଚିନ୍ତ ଭାବରେ ୱାର୍ଲଡ଼ର ସବୁ ଲିଡ଼ର୍ସ ମାନେ ଆସିକିରି ଦେଖିଥିଲେ ଏଇ ଯେଉଁ ସ୍ୟାଣ୍ଡ ସ୍କଲ୍ପଚର ଆମେ କ୍ରିଏଟ୍ କରିଥିଲୁ। ସେଥିରେ ପ୍ରାୟ 45 ଟନ୍ସ ଅଫ୍ ସ୍ୟାଣ୍ଡ ୟୁଜ୍ ହେଇଛି ଏବଂ ବିଭିନ୍ନ ଦେଶରୁ ପ୍ରାୟ 5 ଯେଉଁ ବ୍ରିକ୍ସର ଯେଉଁ ନେସନ୍ସ ମାନେ ଅଛନ୍ତି ସବୁ ଦେଶରୁ ସ୍ୟାଣ୍ଡ ଆସିଥିଲା ଏଠି ଏଇ ସ୍ୟାଣ୍ଡ ସ୍କଲ୍ପଚରକୁ କ୍ରିଏଟ୍ କରିବା ପାଇଁ। ବ୍ରିକ୍ସ ସମ୍ମିଳନୀରେ ସୁଦର୍ଶନ ଦେବେ ସଂହତିର ବାର୍ତ୍ତା, ଏଥିପାଇଁ ଅନେକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଦର୍ଶନଙ୍କୁ ଦେଇଥିଲେ ନିମନ୍ତ୍ରଣ। ସୁଦର୍ଶନଙ୍କ ସମ୍ମତି ପରେ ମୋଦି ମଗାଇଥିଲେ ମିତ୍ର ରାଷ୍ଟ୍ରରୁ ବାଲି, ଆଉ ସୁଦର୍ଶନଙ୍କ ଅଙ୍ଗୁଳି ସ୍ପର୍ଶରେ ବିଦେଶର ମୃତ ବାଲି ପାଇଥିଲା ଜୀବନ୍ୟାସ। ସାରା ବିଶ୍ୱକୁ କହୁଥିଲା ଶାନ୍ତି ଓ ମୈତ୍ରୀର କଥା। ତେଣୁ ତ ବ୍ରିକ୍ସର ଆଲୋଚନାଠାରୁ ସାରା ବିଶ୍ୱର ଗଣମାଧ୍ୟମରେ ଅଧିକ ଚର୍ଚ୍ଚିତ ହୋଇଥିଲା ସୁଦର୍ଶନଙ୍କ ଏହି ବାଲୁକା କଳା। ଏଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅନର୍ ଯେ ପ୍ରଥମ ଥର ପାଇଁ ଆମ ବାଲୁକା କଳାକୁ ସାରା ବିଶ୍ୱର ଯେଉଁ ବ୍ରିକ୍ସରେ ଯେଉଁ ଟପ୍ ଲିଡର୍ସମାନେ ଆସିଛନ୍ତି ସମସ୍ତେ ଏକୁ ଦେଖିଛନ୍ତି। ଏଥିରେ ପ୍ରାୟ 45 ଟନ୍ସ ଅଫ୍ ସ୍ୟାଣ୍ଡ ୟୁଜ୍ ହେଇଛି ଏବଂ ୟାଦେହରେ 3 ଲାଗିଥିଲା ଏହାକୁ ତିଆରି କରିବା ପାଇଁ। ମୁଁ ଏବଂ ମୋ ସହିତ ଯେଉଁ 5 ଷ୍ଟୁଡେଣ୍ଟସ୍ ଆସିଛନ୍ତି ଏବଂ ମିଶିକି ଏହାକୁ ତିଆରି କରାଯାଇଛି। ରିପୋର୍ଟ, କନକ ନ୍ୟୁଜ।